ରାଜ୍ୟରେ ଆଳୁ ସଙ୍କଟ ଗମ୍ଭୀର। କିଲୋ ପିଛା ଦର 40 ଟଙ୍କା ପାର। ୟୁପିରୁ ଆଳୁ ଆଣି ସଙ୍କଟ ଟାଳିବାକୁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଆଳୁ ପାଇଁ ବଙ୍ଗ ଉପରେ ନିର୍ଭରଶୀଳତା କମାଇବାକୁ ସରକାରଙ୍କ ଯୋଜନା। ସୋମବାର ୟୁପିରୁ ଆଳୁ ପହଞ୍ଚିବା ନେଇ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଖୁବ୍ ଶୀଘ୍ର ଦୂର ହେବ ରାଜ୍ୟରେ ଆଳୁ ସଙ୍କଟ। କାଲି ଆସି ପହଞ୍ଚିବ ଉତ୍ତରପ୍ରଦେଶରୁ 300 ଟ୍ରକ୍ ଆଳୁ। ତେଣୁ ପଶ୍ଚିମବଙ୍ଗର ମନମାନି ଯୋଗୁଁ ଆଳୁର ଯେଉଁ ଦର ବୃଦ୍ଧି ଘଟିଛି ତାର ଶୀଘ୍ର ଅନ୍ତ ଘଟିବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନିଶ୍ଚିତ ଭାବରେ ଆମର ତ କାଲି 300 ଟ୍ରକ୍ ଉତ୍ତରପ୍ରଦେଶରୁ ଆସିଯାଉଛି, ଅଲରେଡି ଲୋଡ୍ ହୋଇସାରିଛି, ବାଟରେ ଅଛି, ସେ କାଲି ବୋଧେ ପହଞ୍ଚିଯିବ 300 ଟ୍ରକ୍ ଆଳୁ। ନିୟନ୍ତ୍ରଣକୁ ପୁରା ଆସିଯାଇଛି। ଅବିକା ତ 35 ଟଙ୍କା ଆଳୁ କେଜି ଅଛି, ମୁଁ ମାର୍କେଟରୁ ଖବର ନେଉଥିଲି, କୋଉଠି କୋଉଠି ଅତି ବେଶୀରେ 40 ଟଙ୍କା ଅଛି, କିନ୍ତୁ କାଲି ଆସିକି ପହଞ୍ଚିଯିବ। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଓଡ଼ିଶାକୁ ଆଳୁ ଚାଲାଣ ବନ୍ଦ କରିଦେଇଛନ୍ତି ମମତା ସରକାର। ତେଣୁ ପଶ୍ଚିମବଙ୍ଗର ମନମାନି ଭାଙ୍ଗିବାକୁ ୟୁପିକୁ ବିକଳ୍ପ ଭାବେ ବାଛିଛନ୍ତି ରାଜ୍ୟ ସରକାର। ପଶ୍ଚିମବଙ୍ଗର ବ୍ୟବସାୟୀ ଓଡ଼ିଶାକୁ ଆଳୁ ବିକିବାକୁ ଚାହୁଁଛନ୍ତି, କିନ୍ତୁ ମମତା ସରକାରଙ୍କ ଜିଦ୍ ଯୋଗୁଁ ଓଡ଼ିଶାକୁ ଆସିପାରୁନି ଆଳୁ ଟ୍ରକ୍। ବଙ୍ଗରେ ଏବେ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ଅଛି। ତାଙ୍କର ଚାହିଦା ଅତି ବେଶୀରେ 5 ଲକ୍ଷ ମେଟ୍ରିକ୍ ଟନ୍। ଯଦି ବାକି 2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ସେମାନେ ଅନ୍ୟ ରାଜ୍ୟକୁ ନ ପଠାଉଛନ୍ତି, ସବୁ ନଷ୍ଟ ହୋଇଯିବ। ତେଣୁ ଟିଏମ୍ସି ସରକାର ବେଶୀ ଦିନ ଏପରି ମନମାନି କରିପାରିବେ ନାହିଁ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ପ୍ରକୃତରେ 7 ଲକ୍ଷ ମେଟ୍ରିକ୍ ଟନ୍ ୱେଷ୍ଟବେଙ୍ଗଲରେ ଅଛି, ତାଙ୍କର ଅତି ବେଶୀରେ 5 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକତା ଅଛି, ଆଉ 2 ଲକ୍ଷ ମେଟ୍ରିକ୍ ଟନ୍ ସେ ଦେଇପାରିବେ। ବ୍ୟବସାୟୀମାନଙ୍କର ବିକିବାର ମତଲବ ସେମାନେ ଯଦି ବିକ୍ରି ନ ହେବ ତାଙ୍କର ପଚିଯିବ ଆଳୁ, ଆଳୁଟା କ'ଣ ବେଶୀ ଦିନ ରହିବ କି? ତାପରେ ନୂଆ ନୂଆ ଆଳୁ ବି ବାହାରି ଆସିବ ତାପରେ ପରେ, ତ ସେମାନେ ଆନ୍ଦୋଳନ କରିବା ସ୍ୱାଭାବିକ। ଯେଉଁଟା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳିଆ ଡିସିସନ୍ ନେବା ଉଚିତ ନଥିଲା ଯେ ଅନ୍ୟ ରାଜ୍ୟମାନଙ୍କୁ ଆଳୁ ଦେବିନି ବୋଲି, ତେଣୁ ସେମାନେ ଚିନ୍ତା କରିବେ। ପଶ୍ଚିମବଙ୍ଗର ମନମାନି ଯୋଗୁଁ ରାଜ୍ୟ ସାରା ଦେଖାଦେଇଛି ଆଳୁ ସଙ୍କଟ। କେଉଁଠି ଆଳୁ କିଲୋ ପିଛା 40 ତ ଆଉ କେଉଁଠି 45 ଟଙ୍କାରେ ବିକ୍ରି ହେଉଛି। କଟକ ଛତ୍ର ବଜାରରେ ଶନିବାର ଆଳୁ କିଲୋ ପିଛା 35-40 ଟଙ୍କାରେ ବିକ୍ରି ହେଉଥିବା ବେଳେ ରବିବାର କେଜି ପ୍ରତି 45-50 ଟଙ୍କା ଏବଂ 3 କେଜିକୁ 140 ଟଙ୍କାରେ ବିକ୍ରି ହେଉଛି। ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। କରୋନା ଆସିଲୁ ଧଡ଼ା 100 ଟଙ୍କା ଆଣୁଥିଲି, କାଲି ଆସିଲୁ 110 କହିଲେ, ଆଜି ଆସିଲୁ 140, କିଲୋ ପଇଲା 50 ଟଙ୍କା ପଇଲା ଆଉ କ'ଣ, ଆମେ ଧଡ଼ା ହିସାବ ନେଉଛୁ 10 ଟଙ୍କା କମେଇ ଦେଉଛୁ। ନିହାତି ଭାବରେ ରେଟ୍ କମିବା ଦରକାର, କାରଣ ଏଇଟା ଆମର ଡେଲି ୟୁଜ୍ ଜିନିଷ, ଏଇଟାରେ ରେଟ୍ ବଢ଼ିଲେ ସାଧାରଣ ଲୋକ ହନ୍ତସନ୍ତ ହେବେ। ମଝିରେ ବି ବନ୍ଦ ହେଇଯାଇଥିଲା, ଆଳୁ ବହୁତ ରେଟ୍ ବଢ଼ିଯାଇଥିଲା, ପୁଣି କମିଥିଲା, ପୁଣି ଏବେ ପୁଣି ବଢ଼ିଯାଇଛି, ଏତେ ରେଟ୍ ହେଲେ ଚଳିବା କଷ୍ଟ ହେଇଯାଉଛି। ପଶ୍ଚିମବଙ୍ଗରୁ ଛତ୍ରବଜାରକୁ ଆଳୁ ଟ୍ରକ୍ ଆସୁନାହିଁ, ଗଳା ବାଟ ଦେଇ କାଁ ଭାଁ ଆଳୁ ଗାଡ଼ି ଆସୁଛି, ଯାହା ଚାହିଦା ମେଣ୍ଟାଇ ପାରୁନି। ସେଥିପାଇଁ ଆଳୁ ଦର କିଲୋ ପିଛା 10-15 ଟଙ୍କା ବଢ଼ିଯାଇଛି। କାରଣ କ'ଣ କି ଯେ ଆଳୁ ଗାଡ଼ି ଆସୁନାହିଁ, 2 ଦିନ ତଳେ ବସ୍ତା ଥିଲା 1350, କାଲି ଗଲାବେଳକୁ 1500, ଆଜି ଗଲା 2000, ଆମେ କ'ଣ କରିବୁ, ଯେ ଯେମିତି କିଣିବୁ ସେମିତି ବିକିବୁ ଆଉ। ଆଜି କିଲୋ 50 ଟଙ୍କା, ଧଡ଼ା 140 ଟଙ୍କା, ବସ୍ତା ପଡ଼ିଗଲା 2000 ଟଙ୍କା, କ'ଣ କରିବା ଆଜ୍ଞା କୁହନ୍ତୁ। ଲୋକ ଆମକୁ କମ୍ପ୍ଲେନ୍ କରୁଛୁ, କହୁଛନ୍ତି ଆମେ ଅଧିକ ରେଟ୍ ବିକୁଛୁ, ହେଲେ ଆମେ କ'ଣ କରିବୁ, ଯେମିତି କିଣିବୁ ସେମିତି ବିକିବୁ। କଟକ ସାଲେପୁରରେ ବି ସମାନ ସ୍ଥିତି, ଏଠାକୁ ବି ଆଳୁ ଗାଡ଼ି ନ ଆସିବା ଯୋଗୁଁ କିଲୋ ପିଛା 45-50 ଟଙ୍କାରେ ବିକ୍ରି ହେଉଛି। କିଛି କଳା ବଜାରୀ ମଧ୍ୟ ପରିସ୍ଥିତିର ଫାଇଦା ନେଇ ଆଳୁ ମହଜୁଦ ଥିଲେ ବି ବଜାରକୁ ଛାଡ଼ୁନଥିବା ଅଭିଯୋଗ ହୋଇଛି। ଯିଏ 3 କିଲୋ ନେଉଥିଲେ ସେ କେଜିଏ 2 କେଜି ନେଉଛନ୍ତି ଆଡ଼ଜଷ୍ଟ କରିବା ପାଇଁକା। ଏଇଟା ଆଳୁ ସମସ୍ୟାଟା ଯଦି ସରକାର ଟିକେ ପଦକ୍ଷେପ ନେବେ ତାହେଲେ ଭଲ ହେବ। ଆଳୁ ତ ଆଜ୍ଞା ସାଲେପୁର ନାହିଁ, 20-30 ପ୍ୟାକେଟ୍ ଆଳୁ ଥିଲା, ଆମେ 4ଟା ଖଣ୍ଡ ଆଳୁ ଆଣି 45 ଟଙ୍କା ବିକୁଛୁ ଆଜ୍ଞା, 60 ପ୍ୟାକେଟ୍ ବିକ୍ରି କରେ ଆଳୁ ଦେଖାଯାଉଛି 5 ପ୍ୟାକେଟ୍ ଆଳୁ ପାଇଛି, ଆଳୁ ନାହିଁ ମାର୍କେଟରେ। ପଶ୍ଚିମବଙ୍ଗ ସୀମାକୁ ଲାଗିଥିଲେ ବି ଜଳେଶ୍ୱରରେ ଆଳୁକୁ ନେଇ ସମାନ ପରିସ୍ଥିତି। ଏଠାକୁ ଦିନରେ 6-7 ଆଳୁ ଟ୍ରକ୍ ଆଳୁ ଆସୁଥିବା ବେଳେ ଏହା ପୁରା ବନ୍ଦ, ତେଣୁ ଏଠାରେ ମଧ୍ୟ କିଲୋ ପିଛା ଆଳୁ ଦର 40 ଟଙ୍କା ପାର। ଗ୍ରାହକ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଜୋରଦାର। ସବୁ ବେଲଦାରୁ ସୁନାକଣିଆ ପାଖରୁ ପର୍ଯ୍ୟନ୍ତ ଦାନ୍ତୁଳି କରିଛି, ଆଉ ବର୍ତ୍ତମାନ ସବୁ ଗାଡ଼ି ଖଡ଼ପୁର ପାଖରେ ଠିଆ କରିଛି, ତେଣୁ ଆଳୁ କହୁଛି ଟୋଟାଲ ଓଡ଼ିଶାକୁ ଆଳୁ ମନା, ତାଙ୍କ ଦେଶ ରାଜ୍ୟରେ ଆଳୁ ରହିବ, ଅଲଗା ରାଜ୍ୟକୁ ଆମଦାନୀ କରିବନି, ମାନେ ଅଲଗା କୌଣସି ରାଜ୍ୟକୁ ଦେବନି, ଖାଲି ଓଡ଼ିଶା ନୁହେଁ, ସେ କହୁଛି କେବଳ ପଶ୍ଚିମବଙ୍ଗରେ ଆଳୁ ରହିବ। ଆଳୁ ରେଟ୍ ତ ବହୁତ ଅଧିକ ବଢ଼ିଯାଇଛି, ଆଉ 40-50 ଲେଖା କେଜି କହୁଛନ୍ତି,
आगुरी टी कम थी ए बहुत बढ़ी जा तेणु किणवाई बहुत असुविधा हो जदि उत्तर प्रदेश रु आसंता काली आलू ट्रक आसी न पहुंचे परिस्थिति आहुरी अणायत हेबाने आशंका करा जाउछि। कटकरु कैमरा पर्सन सुब्रत दास को सह विश्वजीत दास, जलेश्वरु गोपबंधु साहू, सालेपुरु रतिकांत पटनायक एवं भुवनेश्वरु प्रदीप्त महापात्रंक रिपोर्ट अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।